ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର दिल से ପ୍ରଣାମ। Welcome to back my Royal Girl Vlogs channel. Actually ଆପଣ ଭାବୁଥିବେ ମୁଁ ଏଠି କ'ଣ କରୁଛି। ମୁଁ ଆକ୍ଚୁଆଲି ଯାଇଥିଲି ମୋ ମାଉସୀଙ୍କ ଘରକୁ, ଯେଉଁଠିକି ମୋତେ ଏତେ ସାରା ଖାଇବାକୁ ମାଉସୀ ପରସି ଦେଇଥିଲେ, ଯେଉଁଥିରେ କି ଥିଲା ଆମର ବନ୍ଧାକୋବି ତରକାରୀ, ପନିର ତରକାରୀ, ବଗରା ଟାଇପ୍ର ଗୋଟେ ଆଉ ଶାଗ। ଓଡ଼ିଆ ଖାଦ୍ୟ, ଆପଣମାନଙ୍କୁ ବି ନିହାତି ଓଡ଼ିଆ ଖାଦ୍ୟ ଭଲ ଲାଗୁଥିବ। ଏଇଟା ମୋର ଫାଷ୍ଟ ଭ୍ଲଗ୍। ଯେହେତୁ ଏଇଟା ମୋର ଫାଷ୍ଟ ଭ୍ଲଗ୍, ତ ଟିକେ ନର୍ଭସ୍ ଲାଗୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେବେ। ଆଉ ଯଦି ଆପଣ ମୋତେ ବହୁତ ସାରା ଭଲ ପାଇବା ଦେବେ, ତ ଆଗକୁ ମୁଁ ଏଇଭଳିଆ କଣ୍ଟିନ୍ୟୁ ରଖିବି। ବହୁତ ସାରା କମେଣ୍ଟ ଆସେ ମୋତେ ଇନଷ୍ଟାରେ କି ମୁଁ କେଉଁଠି ରହୁଛି, କ'ଣ କରୁଛି, ମୋର କିଏ କିଏ ଅଛନ୍ତି। ଆକ୍ଚୁଆଲି ମୁଁ ଭଦ୍ରକରେ ମୋର ଜନ୍ମ। ମୁଁ ଏଇଠି କଟକରେ ରହୁଛି। ଯେହେତୁ ଏଇଠି ମୋ ବାବାଙ୍କର ଏଠି ବିଜନେସ୍ ଅଛି, ତ ମୁଁ ବାବାଙ୍କ ପାଖରେ ରହୁଛି। ଏଠି ବାବା, ମାମା, ମୁଁ, ମୋ ଭାଇ ରହୁଛୁ। ଆଉ ଆମର ଗୋଟେ ଭାଇ, ମୁଁ ତ ସାନ। ଛାଡ଼, ଘରର ସାନ ମାନେ ତ ଜାଣିପାରୁଥିବେ। ଯେଉଁମାନେ ସାନ, ସେ ହିଁ ବୁଝିପାରୁଥିବେ କି ଜଣେ ସାନ ହେଲେ ତା'ର ତ ଆଗକୁ ଆସୁଛି ରଜ, ତ ରଜରେ ସେଲିବ୍ରେସନ୍ ହେବ ତ ସାଙ୍ଗମାନେ? ଆଚ୍ଛା ହଉ, ଆଉ ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍, ଯେଉଁମାନେ ମୋତେ ସବୁ କମେଣ୍ଟ କରନ୍ତି ଇନଷ୍ଟାରେ। ତ ଏଠି ମୁଁ ଡ୍ରେସ୍ ଭଙ୍ଗା ଭଙ୍ଗିରେ ବ୍ୟସ୍ତ, କିନ୍ତୁ ମୋର ମାଉସୀଙ୍କ ପୁଅ ଯିଏ, ସେ ଭିଡ଼ିଓ କରିବାରେ ବ୍ୟସ୍ତ। ଏଠି ମୁଁ ଯେହେତୁ ମୁଁ ଘରର ସାନ ଝିଅ, ତ ମୁଁ କିଛି କାମ କରେ ନା, କୋଢ଼ିଆର ଶିରୋମଣି। ହେଲେ ଏଠି ଯେହେତୁ ମାଉସୀ ଘରକୁ ଯାଇଛି, ମାଉସୀ ଏକୁଟିଆ ସବୁ କାମ କରିପାରିବେ କି? ତ ଭାବିଲି ହାଲକା ହାଲକା କାମ ଟିକେ କରିଦେବି, ସାହାଯ୍ୟ କରୁଛି। ଏପଟେ ମୋ ମାଉସୀ ପୁଅ ମୋତେ ଚିଡ଼େଇବାରେ ବ୍ୟସ୍ତ ଅଛି। ଥଣ୍ଡା ହେଇଯାଇଥିଲା, ଏମିତିରେ ବି ଦେହ ଭଲ ନାହିଁ, ମାନେ ଚିଡ଼ଚିଡ଼ା ଲାଗିବ। ସେପଟେ ମାଉସୀ ପୁଅର ଟେନସନ୍। ଯେତେବେଳେ ବି ଯିବି ନା, ସେ ଯେହେତୁ ମୋର ସାନ ଭାଇଟା, ସବୁବେଳେ ମୋ ସହିତ ଲାଗିଥିବ। ଏମିତି ବି ନିହାତି ଗୋଟେ ଘରର ନା, ନିହାତି ଏମିତି ଗୋଟେ ପିଲା ରହିବା ବି ଦରକାର। ରହିଲେ ଏଣ୍ଟରଟେନମେଣ୍ଟ ହେଇଯିବ। ଆଚ୍ଛା ହଉ, ତ ମୁଁ ଏଠି ଚିଡ଼ୁଛି। ମୁଁ କହୁଛି କି ମୁଁ ଆଜି ପଳେଇବି, ମୁଁ ଏଠି ରହିବିନି। ରହିଲା ବେଳକୁ ସବୁବେଳେ ତୁ ମୋତେ ଲାଗୁଛୁ। ଜୁମ୍ କରିକି ଦେଖାଉଛି ଘର ଆମର, ଭଙ୍ଗା ଘର। ଆକ୍ଚୁଆଲି ଆମେ ବହୁତ ଗରିବ, ତ ଭଙ୍ଗା ଘରେ ତ ରହୁଛୁ, ରହିବୁ ହିଁ ନିହାତି। ଏଇଠି ମୁଁ ଚିଡ଼ିକି ତାକୁ କହୁଛି, ଫୋନ୍ଟା ମୋତେ ଦେଇପାରୁନୁ? ତାପରେ ମାଉସୀ କହିଲେ କି ଗୋଟେ ଭୋଜି ଅଛି, ଭୋଜି ଖାଇବାକୁ ଯିବା। ତ ସାଙ୍ଗମାନେ ଦେଖିବେ, ଭୋଜିରେ ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ମୋର ତ ମନ ଛୁଇଁଗଲା। ବାକି ଦେଖେଇବି ଆପଣମାନଙ୍କୁ। ତ ଯଦି ଭିଡ଼ିଓଟା ମୋର ଭଲ ଲାଗିଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଡେକୋରେସନ୍ କେତେ ସୁନ୍ଦର ହେଇଛି। Thank you. ଆ ପରେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହିଲି।